ରାତି ପାହିଲେ ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଭୋଟ୍। ଏନ୍ଡିଏର ହରିବଂଶ ନାରାୟଣ ସିଂ ଏବଂ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ବିକେ ହରିପ୍ରସାଦଙ୍କ ଭିତରେ ହେବ ଲଢ଼େଇ। ଚାକିରି ପ୍ରଲୋଭନ ଦେଖାଇ ଯୌନ ଶୋଷଣ କଲେ ଉପଜିଲ୍ଲାପାଳଙ୍କ ପିଅନ। ସମ୍ମାନର ସହ ଭୁବନେଶ୍ୱର ପହଞ୍ଚିଲା ଶହୀଦ ବିଶୁବାସିନୀଙ୍କ ମାଟି। ଶିବପ୍ରସାଦ ପରିଡ଼ା ଅପହରଣ ମାମଲାରେ ଟିଟୋ ଓ ତାର ସହଯୋଗୀ ଚନକୁ 2 ଦିନ ରିମାଣ୍ଡ ନେଲା କେନ୍ଦ୍ରାପଡ଼ା ଟାଉନ୍ ଥାନା ପୋଲିସ। ଯୁକ୍ତ 2 କଲେଜ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଛାତ୍ରୀଙ୍କୁ ମିଳିଲା ଜିଲ୍ଲାପାଳଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଓ ରେଡ୍କ୍ରସ୍ଙ୍କ ପକ୍ଷରୁ 20 ହଜାର ଟଙ୍କା। ବାଇପାସ୍ ରାସ୍ତା ଦାବିରେ ଆସନ୍ତାକାଲି 1 ଦିନିଆ ବଲାଙ୍ଗୀର ବନ୍ଦ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ପାଟଣାଗଡ଼ ବ୍ଲକ ତରଫରୁ ପାଳିତ ହେବ ବିଶ୍ୱ ଆଦିବାସୀ ଦିବସ। ଓଡ଼ିଶାର ଶେଷ ପ୍ରାନ୍ତ ମୋଟୁ ସିଲର ଓ ସବରୀ ନଦୀରୁ କାଉଡ଼ିଆ ପଦଯାତ୍ରା କରି ବାହାରିଲେ ଗୁପ୍ତେଶ୍ୱର। ସେମାନେ 240 କିଲୋମିଟର ପଦଯାତ୍ରା କରି ଆସନ୍ତା 13ରେ ପହଞ୍ଚି ଜଳ ଲାଗି କରିବେ। ଭଣ୍ଡାରୀ ପୋଖରୀର ସର୍ପଦା ଗ୍ରାମ ବାଘମରାଠାରେ ଲିମ୍ବ ଗଛରେ ଅଜଣା ଲୋକର ଝୁଲନ୍ତା ମୃତଦେହ ଉଦ୍ଧାର। ଆମ୍ରପାଲି ଗ୍ରୁପକୁ ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। କ୍ରେତାଙ୍କୁ ଫ୍ଲାଟ ଦିଅ ନଚେତ ବେଘର କରିଦବୁ। ପାରାଦୀପ ବନ୍ଦରରେ ଜାହାଜରୁ ଖସି ନାବିକ ନିଖୋଜ। ରାଷ୍ଟ୍ରୀୟ ସମ୍ମାନ ସହ କରୁଣାନିଧିଙ୍କୁ ଦିଆଗଲା ଅନ୍ତିମ ବିଦାୟ। ରାଜନୀତିର ଏକ ବଡ଼ ଅଧ୍ୟାୟ ସମାପ୍ତ। ପୁଣି ବିବାଦରେ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ 2 ଯାଆଁଳା ଶିଶୁଙ୍କ ଚାଲିଗଲା ଜୀବନ। ବାଲିଗୁଡ଼ା ବଡ଼ ଗାଁରେ ମର୍ମଦୂତ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ସୁତୁଲ ଦିଗାଲଙ୍କ ମୃତ୍ୟୁ ହୋଇଯାଇଛି। ଗ୍ରାମବାସୀ ଟ୍ରାକ୍ଟର ଜାଳିଦେବାର ଦେଖିବାକୁ ମିଳିଛି।